ନମସ୍କାର ମୁଁ ମଧୁ ଆପଣ ଜାଣିଥିବେ ମୋର ଏମିତି ବ୍ଲଗ୍ ଆକାରରେ ବନଉଛୁ ବୋଲିକି ପଛପଟେ ଦେଖିବା ଆମ ଘରେ ମୁଁ ଅଛି ଏବେ ସେଠୁ ପଳେଇ ଆସିଲି ଏବେ ନୂଆ ଜାଗା ଯିବା କି କ'ଣ କରିବା ମୁଁ ଦେଖେଇବି ଆପଣଙ୍କୁ କହିବି ମୋ କଣ୍ଟିନ୍ୟୁଅସ୍ଲି ଭିଡ଼ିଓରେ ଦେଖୁଥାନ୍ତୁ ଆଉ ଯଦି ମୋତେ ସବସ୍କ୍ରାଇବ୍ କରୁନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଜି ସାନ ହଉ ଆଜି ମୁଁ ଡ୍ରେସ୍ ଛୁଆ ଉପରୁ ଚଢ଼ିବା ଉପରୁ ଉପରେ ତୋ ଚଢ଼ି ଆସିବୁ ତିନି ଘଣ୍ଟା ଅଛି ପ୍ୟାକେଟ୍ କିଏ ଖାଉଛି ଟମି ମୁଣ୍ଡ ହେଲା ମୁଣ୍ଡ ହେଇଛି ଗାଧେଇ ପାଧେଇ ଗଲୁ ନେଚୁରାଲ୍ ଲଗେଇସାରିଲୁନି ଲଗେଇବୁ ନେଚୁରାଲ୍ ଲଗେଇସାରିବୁ ପାଟି ଭିତରେ ପୁରା ଏମିତି କ'ଣ କରିଦେଉଛୁ ମାନେ ମୁଁ ତ କହିନି ସାନ ସେ ଆ କରିଦେଉଛୁ ଦେଖୁଛ ଆ କର ଆଉ ତାକୁ ଟିକିଲି ଗୋଟେ ଆଣେ ହଁ ସୁକଟେ ଗୋଟେ ଟିକିଲି ଆଣେ ଏଇ ପ୍ରକ ଦେ କଳା ଟିକିଲି କୁଆଡୁ ଯିବୁ ବର ଦେଖିବା ପାଇଁ ତୋର ତୋର ତୋ ଭଉଣୀ ବାବା ହେଇନି ଲଗେଇବୁ ଚିତି ଲଗେଇ ଆଗେ ବାବା ଚିତି ନାଲିଟା ଗୋଟେ ଲଗେଇଦେ ହେଲା ହଁ ମରୁଛି ଅଇନା ଅଇନା ଦେଖ ସଜ ହେଇଛି ଦେଖ ତୁ ଲଗେଇଛୁ କିଛି ଗୋଟି ଲଗେଇବୁ ହେଲା ହେଇଛି ଆଉ କ'ଣ ବାକି ଅଛି ଆଉ କ'ଣ ଲଗେଇବୁ ଆଉ ଖାଲି କାନ ଫୁଲଟା ପାଖରେ ଲାଗେ କାନ ଫୁଡ଼େଇବୁ କାନ ଫୁଲ ନାଇଁ ଆଉ ଫୁଡ଼େଇବୁ ଆଉ କ'ଣ ଲଗେଇବୁ କାନ ଆଉ ଛାଡ଼ ସେଟା ଆମର କାନ ଫୁଡ଼ା ହେଇନି ଲଗାମି ଆଉ କ'ଣ ଲଗେଇବୁ ନାକ ଫୁଲ ପାଉଡର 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 ଲଗେଇବୁ ହଉ ମୁଁ ଭ୍ୟାସିଲିନ୍ ଟିକେ ଦେନ୍ ଏପଟ କ'ଣ ନା ତୁ ସେମାନେ ବୁଲି ଉଠୁଛୁ କ'ଣ ଅନଉନୁ ମତେ ଅନଉନୁ ହାତ ହାତ ହାତର ହେଲା ଏ ହାତ ତ କୁକୁଡ଼ା ଗୁଡ଼ ଆହୁରି ମୋଟା ହବ ଗୋଟିଏ ପଟର ଚୁଡ଼ି ଆଉ ଗୋଟେ ପଟେ ଚୁଡ଼ି କାଇଁ ଷ୍ଟାଇଲ ଷ୍ଟାଇଲ କ'ଣ ହେଟା ଷ୍ଟାଇଲ ମତେ ଅନ୍ନ କମା ଖୁଅ ଭାତ ବାଡ଼ିଆ କ ଖାଇବା ଦେମି ତୋତେ ନା ଦେଇନି ଇସ୍ କିନ୍ତୁ ତୋର ଟିକେ ଇଚ୍ଛା ହଉଛି ସଜ ସଜ ହବ ବୋଲିକି ସଜ ହବୁ ଟିକେ ହଉନୁ କହ ମୁଁ ଗାଧେଇ ସାରିନି ସଜ ଗାଧେଇ ମତେ କରିଦେବ କହିଦେ ଝିଅ ଗାଧେଇ ସାରିଛି ନା କହୁଛ କାଇଁ ଆଣେ ହେଲା ଆଉ କ'ଣ ବାକି ରହିଲା ଏଇଟା କ'ଣ ଟିଟିଲ ନୁହଁ ଏଇଟା କ'ଣ କଟିଟିଲ ଲାଗିଯିବା ହେଲା ମୁଁ ଖାଇମି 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 ନାଇଁ ଖାଇଦେଉନୁ ଦେଇ ଖାଇଦେଲା ଦେଇ ଖାଇଦେଲା ଅନାବେ ଏତେ କୁକୁର ଆଉ ତୁ ଖାଉନୁ ତୁ ଖାଇବି ନାଇଁ ଚାମୁଚରେ ଖାଇବୁ କଣ ସେ କିଏ ଭାଙ୍ଗିଲା ତୁ କୋଳ ଭାଙ୍ଗିଲୁ କୋଳ ତାକୁ ମୁଁ ତାକୁ ନେଇପାରିବିନି ଫୁକା ଦେ ଏଇଠି ଫୁକା ଦେ ଭାଙ୍ଗିଯିବ
ଠାକୁର ତ ଭାଙ୍ଗିଦେଲୁ ବି ଠାକୁର ଉପରେ ବସି ପଡ଼ୁଛୁ ଭାଙ୍ଗିଗଲା ଭାଙ୍ଗିଲା କିଏ ତାକୁ ତୁ ମାନେ ତୁ ଗର୍ବର ସହିତ କହୁଛୁ ତୁ ଭାଙ୍ଗିଛୁ ନା ସିଏ ତ ଭାଙ୍ଗିନି ତୁ ହିଁ ଭାଙ୍ଗିଛୁ ପିଙ୍କ ଫୁଲ ଯେ ଏଇ ହ୍ୱାଇଟ୍ ଫୁଲ ନେ କାଢ଼ ଫୁଲ ସବୁ କାଢ଼ ଏତିକି ହେଇଯିବ ଲେମ୍ବୁ କେତେ ଫୁଲ ହେଇଯିବ ଚାଲ ଜନ୍ମ ହେଲା ଛୁଆ ବି ତୋର ଇଜ୍ଜତ ରଖୁନାହାନ୍ତି ଆଉ ଲୁଆ ବା ଯୋଉଗୁଡା ସଜ ହଉଥିଲା ହେଇଗଲା ଦିଦି କଣ ହେଲା ଦେଇଦେଲା ଡେଇଁ ପଇଲା ତାଙ୍କ ଘରକୁ ପଳେଇଲା ନେଇକା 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 ଛିଣ୍ଡା ଦେମି ନିକା ତଲ ନା ତୁ ଡାକିଦେ ଖେଣ୍ଟା ଆମ ଡାକିଦେ ଚକଲେଟ୍ କ'ଣ ପଡ଼ିଲା ଆସି ଆଉ ଚାମଚ ପଡ଼ିଗଲା ଉଠେଇ ଦେ ଚାମଚ କ'ଣ କରିବି ଦିଦି ଡାକିନି ଦିଦି ପାଣି ପାଇଁ ଯାଇଛି ଦିଦି ଡାକ ଘରେ ଅଛି ଦିଦି ତୁ ବାହାରେ ଡାକ ନା ଘରେ ଅଛି ଘରେ ଅଛି ଡାକେ ଦିଦି ପାଣି ସେ ପି ଭାତ ହେଇଗଲାଣି ବୁବ ଏ ଦେଇ ବସିଲା ମାରିକି ଆସିଲା ଗାଡି ଆସି ଗାଡି ଆସି ତାପରେ ମୁଁ ତାକୁ ଓହ୍ଲେଇ ଦେବି ଛାଡ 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 ହାତ ତାପରେ କେତେ ଯାଇସାରିବ ତମ ଘରକୁ ପଳା ପଡ଼ିଆ ବଢେଇକି ହାତ ପାଇନି ତୁ ତାକୁ ତତେ ଧରିବ ବୁଲି ପଡ଼ ମାଟି ବୁଲି ପଡ଼ିବୁ ଚିପିକି ଧରିବୁ ଏଇଠି ତା ହାତକୁ ଧର ତା ହାତକୁ ଧରିବି ହେଇପାରିବି ତା ହାତ ନା ସେ ତା ହାତକୁ ଧର ତ ଯା ଆମର ଆସିଲେ ତାଙ୍କ ବିୟୁଟି ପାର୍ଲର କାମ ସାରିକି ଘରେ ବି ବିୟୁଟି ପାର୍ଲର ଚଲେଇ ଦେଇଛନ୍ତି ବୋଲେ କଣ ବନଉଛୁ ବ୍ରାଇଡାଲ ମେହେନ୍ଦି କରୁଛନ୍ତି ଭଉଣୀଙ୍କ ମୋବାଇଲ ନେଇ ଆସିଛନ୍ତି ବିଲି ଇଏ ଚାତକ ଭଳିଆ ଅନେଇକି ମୋ ମୋବାଇଲ ମତେ ଦରକାର ଇଏ ଦୁଇ ଜଣ ନଥିଲେ ଘରେ ମୁଁ ଏକାଟିଆ ତାଙ୍କ ସହିତ ଖେଳି ଖେଳିକି ରୋଷେଇ ହେଇଥିଲା ଖାଇସାରିକି ଶୋଇପଡ଼ିଥିନି ଶୋଇପଡ଼ିକି ଉଠିକି ଏବେ କେତେଟା ହେଲା ସେ ଆସିଲେ 4:00-5:00 ହଁ 5:00 ସୁଦ୍ଧା ଆସିଲେ ତାଙ୍କ ସହିତ ଟିକେ ତୁ ଆସିଛୁ ବୋଲିକି ମୁଁ ଶୀଘ୍ର ପଳେଇ ଆସିନି ସତ ନା କ'ଣ ସତରେ ଦେଇ
ମୁଁ ଏତେ ଇମ୍ପୋର୍ଟାଣ୍ଟ ଲୋକ ୟେସ୍ କେତେବେଳେ ସରିହବନି ଯେମି ନାଗୁଛି ସେଇଟା ତୋ ମୋବାଇଲ ମୋ ମୋବାଇଲ ନୁହଁ ସେଟା ତୋ ମୋବାଇଲ ଏମିତି କ'ଣ ହେଉଛୁ କଲିଜା ଦେଇଦେଲା ଭଳି କଲିଜା ଯଦି ସେ ଲୋକ କୁହେ ନେଇଯାନି ଭାଇ କଲିଜା ମୋର ନାହିଁ ବା ଆଣି ଚିରି ଦେଖି ହେଇଗଲା ତମର ଆଉ ଯୋଉ ତାର ଡିଜାଇନ ତଳେ ଥିଲା ତା ହାତର ତା ତଳ ଗୋଡ ତଳେ କି ଡିଜାଇନ ଥିଲା ଖାଲି ହାତୀ ଡିଜାଇନ ବନାହେଲା ବୁଲି ଉଠେଇମି ହଁ ଉଠ ନା ହାତୀର କାଇଁ ଆଖି ଦେଖା ହଉନି ହାତୀର ମୁହଁ କାଇଁ